ନେବେ କି ଆପଣ? ଶୁଣନ୍ତୁ, ଆପଣ ଭାଇ କେତେଥର ବ୍ୟାଙ୍କ ଆସିଲେ ମୋତେ କହିଲେ? ଆଜ୍ଞା, ଆପଣ ବ୍ୟାଙ୍କ କେତେଥର ଆସିଲେ? ମୁଁ ତ ପ୍ରାୟ ଟାଇମ୍ ଅଛି, ଗରମ ଦେଖି କୁହନ୍ତୁନି, ଆପଣ ଗରମ ଦେଖି କୁହନ୍ତୁନି, ମୋତେ ଶୁଣନ୍ତୁ, ମୋତେ ସେ ସାର୍ କହିଲେ ସେ ଭାଇ ନିଆଯାଉନି, ମୁଁ ତାଙ୍କ ସାଙ୍ଗେ ହସି କଥା ହେଲି କେମିତି? ଆପଣ ସେମିତି ରାକ୍ଷୀ କଥା କାହିଁକି କଥା ହଉଛନ୍ତି? ଆପଣ ରାକ୍ଷୀ କାହିଁକି କଥା? ମୁଁ ତ ସେ ସାର୍, ମୁଁ ତ ରେକର୍ଡିଂ କରୁଛି, ଆପଣ ଟଙ୍କା ଦିନ ନବୀନ ମନା କଲେ? ହଁ, ମୁଁ ତ ରେକର୍ଡିଂ କରୁଛି, ଆପଣ କୁହନ୍ତୁ ଟଙ୍କା ଦିନ ନବୀନ ମନା କରୁଛି? ମୁଁ ସାଧାରଣ ଲୋକ, ମୋତେ ଚିହ୍ନାନ୍ତି ଆପଣ, ମୁଁ ସାଧାରଣ ଲୋକ, ମୁଁ ସବୁବେଳେ ଆସେନି।